ତାଙ୍କର ଯେତିକ ଚେଲାଚାମୁଣ୍ଡ ଅଛନ୍ତି ସେମାନେ ଡାଇରେକ୍ଟ ନହେଲେ ବି ଇଣ୍ଡାଇରେକ୍ଟ ଆମକୁ ଧମକେଇକି କହିଲା ଲେଖି କେଉଁ କଥା କହୁଛନ୍ତି, ଯେମିତି ଆମକୁ ଚଳେଇ ବୁଲେଇ ଦେବେନି, ଯେମିତି ଆମକୁ ରଖେଇ ଦେବେନି କୋଉଠି। ଅର୍ଗସ ପ୍ରଥମରୁ ଆପଣଙ୍କ ସହିତ ଥିଲା ଏବଂ ଯେଉଁଭଳି ଭାବେ ଆପଣଙ୍କ ସହିତ ଅନ୍ୟାୟ ହୋଇଛି ଏବଂ ପୁଲିସ ଯାହା କରିଛି ତାକୁ ବି ଆମେ ଦେଖେଇଥିଲୁ। ଏ ଲଢ଼େଇ ଆପଣଙ୍କର ଜାରି ରହିବ, କାରଣ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେଣି ଆଉ ଥରେ ପିଟିସନ ଦାୟର କରନ୍ତୁ ବୋଲି ଆପଣ ହାଇକୋର୍ଟରେ। ଆପଣଙ୍କର ପୁରା ବିଶ୍ୱାସ ଅଛି ଏବଂ ଆପଣ ପରି ପାଇଁ ଶେଷ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରଖିବେ? କରିକି ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଏଇ ଲଢ଼େଇ ଜାରି ରଖିଛୁ, ଜାରି ରଖିବୁ ଆଗକୁ ମଧ୍ୟ। ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଚୁପ୍ ହେଇକି ବସିବୁନି, ସେ ଦୁଷ୍ଟମାନଙ୍କୁ ଫାଶୀ ନହେଲା ଯାକ ଆମେ ଶାନ୍ତିରେ ବସିବୁନି, ଆମର ଶାନ୍ତି ନାହିଁ। ଆମର ଆଜ୍ଞା ଗୋଟେ ବୋଲି ଛୁଆ, ଏମିତିରେ ସେ କେସ୍ଟାକୁ ଏମିତିରେ ଛାଡ଼ିବୁନି, ସେ ଯାହା ହେଉ ନା କାହିଁକି, ଦୋଷୀମାନଙ୍କୁ ଫାଶୀ ନହେଲେ ଯାଙ୍କ ହେବନି। ଯେଉଁ ଅରୁଣ ସାହୁ ଅଛନ୍ତି ତାଙ୍କ ଯେଉଁ ଚାମଚା ଚେଲା ଚାମଚାମାନଙ୍କୁ ଧରିକି ତାମସା କରୁଛନ୍ତି, ସେଇଟା ଟିକିଏ ସେ ବନ୍ଦ କରିବେ। ଏବେ ବି ସେ ତାଙ୍କ ଚାମଚାମାନେ ଏବେ କହୁଛନ୍ତି, ଆମ ଯଦୁପୁର ତ କେତେ ଅଛନ୍ତି, ବାହାରେ ବି ବାହାର ଗାଁରୁ ବି ଲୋକ କହିଲେଣି କି ରୁହ କେସ୍ଟା ଟିକିଏ ବନ୍ଦ ହେଇଯାଉ, ତାଙ୍କ କଥା ପରିର ବାପା କଥା ଆମେ ବୁଝିନବୁ, ପରିର ପରିବାର କଥା ଆମେ ବୁଝିନବୁ। ଆପଣଙ୍କୁ ଧମକଉଛନ୍ତି, ଆପଣଙ୍କୁ ଧମକଉଛନ୍ତି ସୌଦାମିନୀ ମ୍ୟାଡମ, ଆପଣଙ୍କୁ ଧମକଉଛନ୍ତି ଆଜ୍ଞା, ଧମକ ଆମକୁ ସେ ବୋଦାପଡ଼ାର ଜଣେ ଲୋକ ଧମକେଇକି କହୁଛନ୍ତି, ଆମ ଦେଢ଼ଶୁରକୁ ଧମକଉଛନ୍ତି, ଆମକୁ ଧମକଉଛନ୍ତି କି ରୁହ ଯୁଆଡ଼େ ଗଲେ। ତାଙ୍କର ଯେତିକ ଚେଲାଚାମୁଣ୍ଡ ଅଛନ୍ତି ସେମାନେ ଡାଇରେକ୍ଟ ନହେଲେ ବି ଇଣ୍ଡାଇରେକ୍ଟ ଆମକୁ ଧମକେଇକି କହିଲା ଲେଖି କେଉଁ କଥା କହୁଛନ୍ତି, ଯେମିତି ଆମକୁ ଚଳେଇ ବୁଲେଇ ଦେବେନି, ଯେମିତି ଆମକୁ ରଖେଇ ଦେବେନି କୋଉଠି। ସୌଦାମିନୀ ମ୍ୟାଡମ, ସାରା ରାଜ୍ୟ ଏବଂ ସମସ୍ତେ ଆପଣମାନଙ୍କୁ ସଲାମ ଏଇଥିପାଇଁ କରୁଛନ୍ତି ଯେ ଆପଣ ଗୋଟେ ପାୱାରଫୁଲ ଗୋଟେ ସିଷ୍ଟମ ଏଗେନଷ୍ଟ ଆପଣ ଲଢ଼େଇ କରୁଛନ୍ତି ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ଆସୁଛି, ସେ ତ ତଦନ୍ତ ପରିସରକୁ ବି ଆସିଲେନି। ଅରୁଣ ବୋଥ୍ରା ଅରୁଣ ସାହୁଙ୍କୁ ଘଣ୍ଟ ଘୋଡ଼ିଆର ଯେଉଁ ଅଭିଯାନ କରିଥିଲେ ସେଠୁ ତାଙ୍କୁ ସୁରକ୍ଷା ଦେଲେ, କିନ୍ତୁ ଆପଣମାନଙ୍କୁ ସଲାମ ଯେ ଆପଣ ଲଢ଼େଇ କରୁଛନ୍ତି ଏବଂ ଆପଣ କହୁଛନ୍ତି ଯେ ଆପଣ ଶାନ୍ତିରେ ବସିବେନି। ଯେବେଠୁ ପରୀଙ୍କର ମୃତ୍ୟୁ ହେଲାଣି ଆପଣ ବିଲକୁଲ ବି ଶାନ୍ତିରେ ବସିନାହାନ୍ତି ଏବଂ ଆପଣ ଲଢ଼େଇ କରିଛନ୍ତି ଏବଂ ସୁପ୍ରିମକୋର୍ଟକୁ ଯାଇଛନ୍ତି, ଏବେ ପୁଣି ଲଢ଼େଇ କରିବେ ଏବଂ ଏଇ ଯେଉଁ ବଡ଼ କଥା ଆସୁଛି ଏବେ ବି ଧମକ ଆସୁଛି, ଏ ୟାଠୁ ବଡ଼ ବିଡ଼ମ୍ବନା କ'ଣ ହେଇପାରେ? ଗୋଟେ ମା ଯେ ଲଢ଼େଇ କରୁଛି, ସରକାର ତ ଏ ମା ପାଇଁ ଛିଡ଼ା ହେଲେନି, ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି କପିଲ ସିବଲଙ୍କ ଭଳି ନାମୀ ଦାମୀ ଓକିଲକୁ ଲଢ଼େଇଲେ ଯେ ସିବିଆଇ ତଦନ୍ତ ନ ହଉ। ସିବିଆଇ ତଦନ୍ତ ହେଇଥିଲେ ସରକାରଙ୍କର ଅସୁବିଧା କ'ଣ ହେଇଥାନ୍ତା? ସିବିଆଇ ଆସିକି ତଦନ୍ତ କରିଥାନ୍ତା, କିନ୍ତୁ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଗଲା।